ଶୁଖିଲାରେ ଚାଲୁଥିବା ଏକ ପ୍ରକାର ଗଣ୍ଡା। ଏମାନେ ଶୁଖିଲାରେ ଚାଲିଥାନ୍ତି। ଏଇ ଗେଣ୍ଡାମାନଙ୍କର ଆଖି ନଥାଏ। ଏଇ ଗେଣ୍ଡାମାନଙ୍କର ଆଗରେ ଯୋଡ଼ିଏ ସିଂହ ଭଳି ଥାଏ। ୟାଙ୍କର ଆଖି ନଥାଏ କି କାନ ନଥାଏ। ଏମାନେ ଏଇଭଳି ଚାଲିଥାନ୍ତି। ଏ ଶୁଖିଲାରେ ଚାଲିଥାନ୍ତି। ଯେଉଁ ପଟେ ଯାଆନ୍ତି ଏମିତି କିଛି ଲାଳ ଭଳି ଚିହ୍ନ ରହିଯାଇଥାଏ। ଏମାନେ ଏମିତି ଯାଇଥାନ୍ତି। ଏମାନଙ୍କର ମସ୍ତିଷ୍କ ଅଛି, କିନ୍ତୁ ଏମାନେ ରାସ୍ତାରେ ଏମିତି ଚାଲିଥାନ୍ତି। ଏ ଭାରି ବିଷାକ୍ତ ଗେଣ୍ଡା।